ବ୍ରହ୍ମପୁର ବନଖଣ୍ଡ ଖଲିକୋଟ ବନାଞ୍ଚଳରେ କୃଷ୍ଣସାର ମୃଗଙ୍କ ଅବାଧ ବିଚରଣ ଦେଖିବାକୁ ମିଳୁଛି। ତାଳସର, ଚିକିଲି, ସାନରାମପଲ୍ଲୀ ଓ ପୈରାସି ଗାଁର ଚାଷଜମି ଓ ରାସ୍ତା କଡ଼ରେ ବିରଳ ଏହି ଜନ୍ତୁକୁ ଦେଖି ଖୁସି ହେଉଛନ୍ତି ପର୍ଯ୍ୟଟକ ଓ ଗ୍ରାମବାସୀ। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଅନୁଚ୍ଛେଦ 1ରେ ସ୍ଥାନିତ ବିରଳ କୃଷ୍ଣସାରଙ୍କ ସୁରକ୍ଷା ଦିଗରେ ଲୋକଙ୍କ ସହଭାଗିତା ଥିବାରୁ ଏମାନଙ୍କ ସଂଖ୍ୟା ଏଠାରେ ବଢ଼ୁଥିବା କହିଛନ୍ତି ଖଲିକୋଟ ବନାଞ୍ଚଳ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ। ଏମାନେ ଖାଦ୍ୟପେୟ ନ ପାଇ ଏଣେ ତେଣେ ଯାଉଥିଲେ, ରୋଡ଼ରେ ଅସୁବିଧା ହେଉଥିଲା। ତ ବର୍ତ୍ତମାନ ଆମେ ତାଙ୍କର ସୁରକ୍ଷା ପାଇଁ ଚିକିଲି ଗ୍ରାମ ନିକଟସ୍ଥ ଏକ ସରକାରୀ ପଡ଼ିଆରେ ଏକ ବନ୍ଧ ଖୋଳିଛୁ, ଯେଉଁଠିକି ସେ ପାଣି ପିଇବା ପାଇଁ ଅଛି। ଆଉ ତାଙ୍କ ପାଇଁ ଡାଲି ଜାତୀୟ ଶସ୍ୟ ଚାଷ କରାହେଉଛି। ଆଉ ଏଇ ଯେଉଁ ମନୋରମ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଏକ ୱାଚ୍ ଟାୱାର ବନ ବିଭାଗର ପ୍ରଚେଷ୍ଟାରେ ତିଆରି କରାଯାଇଅଛି। ଚିକିଲି ପାଲଟିଛି କୃଷ୍ଣସାର ମୃଗଙ୍କ ଅଭୟାରଣ୍ୟ। ଲୋକଙ୍କ ସହ ଜନ୍ତୁଟିର ସୁରକ୍ଷା ପାଇଁ ସାଥ ଦେଇଛି ବନ ବିଭାଗ। ପିଇବା ପାଣି ପାଇଁ ପୋଖରୀ ଖନନ କରାଯାଇଥିବା ବେଳେ ଖାଦ୍ୟ ପାଇଁ କରାଯାଇଛି ଡାଲି ଜାତୀୟ ଶସ୍ୟର ଚାଷ। ପ୍ରକୃତିର ଏହି ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ତିଆରି ହୋଇଛି ଏକ ୱାଚ୍ ଟାୱାର। ସ୍ଥାନୀୟ ବାସିନ୍ଦା ସୁଭାଶିଷ ମିଶ୍ର ଏଭଳି ପ୍ରୟାସ ଗାଁ ପାଇଁ ଗୌରବ ଆଣିଥିବା କହିଛନ୍ତି। ସ୍ଥାନୀୟ ଶିକ୍ଷକ ସୁଶାନ୍ତ କୁମାର ଗୌଡ଼ କହନ୍ତି, ଖାଦ୍ୟ, ପାଣି ଓ ସୁରକ୍ଷା ବ୍ୟବସ୍ଥା କାରଣରୁ ଚିକିଲି ପାଲଟିଛି କୃଷ୍ଣସାର ମୃଗଙ୍କ ପାଇଁ ଅଭୟାରଣ୍ୟ। ଏଇ ଯେଉଁ ପ୍ରକଳ୍ପ ଷ୍ଟାର୍ଟ କରିଲେ ଗଭର୍ଣ୍ଣମେଣ୍ଟ, ଆ ତରଫରୁ ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି। ଗାଁକୁ ଗାଁ ହରିଣମାନଙ୍କ ପାଇଁ ମଧ୍ୟ ସେଫ୍ଟି ହେଲା, ଆଉ ଗାଁ ଆ ଦ୍ୱାରା ବି ଗାଁ ମଧ୍ୟ ପରିଚିତ ହେଲା ଯେ ଚିକିଲି ଗ୍ରାମରେ ଗୋଟେ ହରିଣ ପାର୍କ ଅଛି ବୋଲି। ତେଣୁ ଆମେମାନେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛୁ ଏହିପରି ପ୍ରକଳ୍ପ, ନୂଆ ନୂଆ ପ୍ରକଳ୍ପ ସ୍ଥାପନ କରିଥିବାରୁ ଚିକିଲିରୁ। ଏହି ଅଭିନବ ଉପାୟ ଯେଉଁ ସରକାରଙ୍କ ତରଫରୁ ନିଆଯାଇଛି, ଆମେ ଗ୍ରାମବାସୀ ତରଫରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସାଧୁବାଦ ପଦକ୍ଷେପ ବୋଲି ଆମେ ବିବେଚନା କରୁଛୁ। ଗୋଷ୍ଠୀ ଉଦ୍ୟମରେ ବିରଳ ବନ୍ୟପ୍ରାଣୀ ସୁରକ୍ଷାର ଉଦାହରଣ ପାଲଟିଛି ଚିକିଲି, ଯାହା ପରିବେଶୀୟ ପର୍ଯ୍ୟଟନର ସୁନ୍ଦର ଏକ ଅବକାଶ ସୃଷ୍ଟି କରିଛି। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।